ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆସନ୍ତୁ ଦେଖିବା ବାଲିଯାତ୍ରା। ମୁଁ ଫାର୍ଷ୍ଟ ବାଲିଯାତ୍ରାରେ ଏଣ୍ଟ୍ରି କରୁ କରୁ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ, ତ ଆଇସ୍କ୍ରିମ୍ ଖାଇଲି। ତାପରେ ମକା ଟିକେ ଖାଇଲି, ବହୁତ ଭଲ ଥିଲା। ସେଥିରେ ବଟର୍ ଲଗେଇକି ଟେଷ୍ଟ, ୱାଓ, ଜଷ୍ଟ ଟେଷ୍ଟ ଥିଲା, ମସ୍ତ ଥିଲା। ତ 30 ଟଙ୍କା ନେଇଥିଲା, ବହୁତ ବଢ଼ିଆ ଥିଲା କିନ୍ତୁ। ତାପରେ ଆମେ ଆସିଲୁ, ଟିକେ ବୁଲାବୁଲି କରିଲୁ। ବୁଲାବୁଲି ପରେ ପୁଣି ଖାଇବା ସେକ୍ସନ୍। ମୋତେ ଟିକେ ଖାଇବା ବି ବହୁତ ବଢ଼ିଆ ଲାଗେ, ତ ଖାଇବା ସେକ୍ସନ୍କୁ ଆସିଲୁ, ଦେଖିଲୁ କେଉଁଠି କ'ଣ ଅଛି। ତ ମୋମୋସ୍ ହେଲା, ଆମର ପତ୍ରପୋଡ଼ା ଚିକେନ୍, ପତ୍ରପୋଡ଼ା ମଟନ୍, ପତ୍ରପୋଡ଼ା ମାଛ, ସବୁ ଜିନିଷ ବହୁତ ହି ଟେଷ୍ଟି ଥିଲା, ଆପଣ ତ ଦେଖିପାରୁଥିବେ। ତାପରେ ମୁଁ ଗୋଟେ ଷ୍ଟିକ୍ ମଗାଇଲି, ପଟାଟୋ ଷ୍ଟିକ୍, ତାର ବି ଟେଷ୍ଟ ଥିଲା ବହୁତ ବଢ଼ିଆ, ତାକୁ ଖାଇଲୁ। ତାପରେ ଆପଣ ଦେଖିପାରୁଥିବେ କେତେ ପ୍ରକାରର ଜିନିଷ ସବୁ ସେଠି ବିକା ହେଉଛି ଖାଇବା ପାଇଁକା। ଆମେ ସେଥିରୁ କିଛି କିଛି ଟ୍ରାଏ କରିଲୁ। ସ୍ପେଶିଆଲି ମୋତେ ଟିକେ ଚାଉମିନଟା, ଭେଜ୍ ଚାଉମିନ ଟିକେ ବେଟର୍ ଲାଗିଲା। ଭଲ କରିଥିଲେ, ହାଇଜିନ୍ର ବି ବହୁତ ବଢ଼ିଆ ଧ୍ୟାନ ରଖୁଛନ୍ତି। ଖାଇଲୁ। ଖାଇବା ପିଇବା ପରେ ସେଠୁ ମୁଁ ଭାବିଲି କ'ଣ କରିବା, ଚାଲ ଟିକେ ବାହାର ଲୋକେସନ୍ ଗୁଡ଼ା ଦେଖିବା କ'ଣ କେମିତି ଅଛି। କିନ୍ତୁ ମନରେ ଥିଲା ନା ଟିକେ ମୋମୋ ଖାଇଦେବା, ତ ମୋମୋ ପାଇଁ ବି ଟିକେ ୱେଟ୍ କରିବାକୁ ପଡ଼ିଲା। ମୋମୋ ଖାଇଲୁ। ଦେନ୍ ତାପରେ ପୁଣି ଆମେ ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ଦେଖିଲି ଯେତେବେଳେ ବାହାର ଲୋକେସନ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଇଯାଇଛି ଅଲରେଡ଼ି, ତ ଲାଇଟ୍ସ ବଗେରା ଅନ୍ ହେଇଯାଇଛି, ବଢ଼ିଆ ଲାଗୁଥିଲା। ତ ମୁଁ ନିଜେ ଟିକେ ସେଠି ଭିଡ଼ିଓ କ୍ଲିପ୍ କିଛି ନେଇ ଆସିଲି। ଆପଣମାନେ ତ ଏବେ ଦେଖିପାରୁଥିବେ, ମୁଁ ଏକା ଏକା ଚାଲି ଚାଲି ଭିଡ଼ିଓ ବନାଉଛି। ଆଉ ତ କେହି ମୋ କ୍ୟାମେରା ଧରିବାକୁ ନାହାନ୍ତି ନା, ମୁଁ ନିଜେ ନିଜେ ଧରିକି ବନାଉଛି, ତ ମ୍ୟାନେଜ୍ କରିନେବେ ଆପଣ ଟିକେ। ଲାଇଟ୍ସ ବଗେରା କିନ୍ତୁ ବଢ଼ିଆ ଲାଗିଥିଲା ନା, ବହୁତ କ୍ୟୁଟ୍ ଲାଗୁଛି। ଆପଣ ଦେଖିପାରୁଥିବେ ମୋ ପଛପଟର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଅଛି। ମୋତେ ବି ବହୁତ ବଢ଼ିଆ ଲାଗିଥିଲା। ଏ ବର୍ଷ ବାଲିଯାତ୍ରା ବହୁତ ହି ବଢ଼ିଆ ହେଇଥିଲା। ସବୁ ବର୍ଷ ଭଲ ହୁଏ, ବଟ୍ ଟିକେ କିଛି କମିଥିଲା କି ସେପଟ ପଡ଼ିଆଟା ଟିକେ ଫାଙ୍କା ଥିଲା, ଯେଉଁଟାକି ଉପର ପଡ଼ିଆ କହନ୍ତି। ବାକି ସବୁ ଭଲ ଥିଲା। ଦୋଳି ହେରିକା ତ ସବୁ ପଡ଼ିଥିଲା। ଆପଣ ଦେଖିପାରୁଥିବେ କେତେ ସାରା ଦୋଳି ବଗେରା ପଡ଼ିଛି। ଆଉ ଲାଷ୍ଟ ଟାଇମ୍ ମୁଁ ବାହାରିକି ପଳେଇ ଆସିଲି। ତାପରେ ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ତାପରେ ମୁଁ ସେଠୁ କହିଲି କି ଏବେ ଘରକୁ ପଳେଇବା, ତ ଟାଟା।